मौसा केते दिन जाती बोट बोट करने मैंने माछ करने 10 दिन 12 दिन 15 दिन ठीक नहीं मैंने खाऊ नहीं जान ना मैंने गैस फैस नहीं जाओ सियाड़े रोषे कर केतले कहले मैंने संध्या घंटा बाजले बाहर सका बाहर जानते तो समुद्र अच्छी एपटे यहाँ लाट्रिन बाथरूम एपटे गोटे ए गाइस जय जगन्नाथ वेलकम टू प्रतिकुमार ब्लॉग आम ए जाऊँ पारादीप नेहरू मोड़ आर मो जाऊँ आम जाए आप पचार चल जा भाई मैंने देखो एत जोर भिड़ मैंने से जगह को भी जावाई मैंने धूली फुली उड़ूची असुविधा आम ए 8 गेट बंद भिड़ बाली उड़ूची आम आखि पाखि पूरा भर्ती है जस्ट टिके वर्षा पकड़ चलन जी आम जगह जाए चलन जी फाइनाली आम से घर आसी पहुंच जाइए चलन जी से भीतर देखा कौन कौन अच्छी देखो ये लोक मैंने भी आसी रात मद पिया पी करते देखो ये केते पुराना गाड़ी फाड़ी पड़ी भाई आस आस जा ऊपर जा फास्ट फ्लोर अच्छु देख घर भीतर अवस्था सब कौन हो देख देख सब घर अवस्था ना ब्रिटिश अमल रही घर अवस्था ना देख आम 2 जन आई देख देख ये सब लाट्रिन बाथरूम अच्छी ये गोटे रूम आ देख बालकुनिटा एपट तो पानी एपट जाइबनी आपण कौन देखे लिफ्ट आम ऊपर जाऊँ सेकेंड फ्लोर को चल ऊपर फ्लोर जाऊँ 2 नंबर फ्लोर को आइलु देखो भीतर भीतर सब देख देखो सेपटे भी आउटा बिल्डिंग अच्छी देखो सेपटे भी आउटा बिल्डिंग अच्छी तार सेपटे जानते तो समुद्र अच्छी जा एपटे यहाँ लाट्रिन बाथरूम एपटे गोटे रूम अच्छी थर्ड फ्लोर जाओ थर्ड फ्लोर काच फाच भांगी सब नष्ट हो जाए थर्ड फ्लोर कौन सब पड़ी माने वायरिंग जिनस सब पड़ी पाइप फाइप सब पड़ी एपटे देख दो सब माने एका प्रकार घर एपटे देख एपटे देख ये देख लिफ्ट चलन जाते ऊपर देखिए 4th बिल्डिंग घर आइलु देखु सिया भी जहाँ तले पड़ता सब सिया पड़ी देखो एपट तो तुम बुले देखी सेपट देख लोक मैंने सब रही ये गुड़ू ये केते हाड़ पड़ी इटी रात खाऊ कि भाई मानिया पड़े घर मैंने केते वर्ष है सेपटे बिल्डिंग किंतु सेपटे ताला पड़ जाए आम से भाई घर बसले सेपटे ताला पड़ जाए फ्लोर को जाऊँ 5 नंबर फ्लोर देखो 5 नंबर फ्लोर कपड़ा फपड़ा दिखाई भाई ये बोतल सब कौन पानी पानी पड़ी देख सब ब्रिटिश अमल जिनस गुड़ा थुआई बोर्ड भी थुआई आउटा फेर जाऊँ देखो
এটা 6 নম্বর ফ্লোর। দেখুন ভাই সাহেব দেখুন পুରା ଏଠି ହେଲା ଦେଖନ୍ତୁ ପୁରା ସି ବି ଦେଖାଯାଉଛି। ଦେଖନ୍ତୁ ସେପଟେ ଘର ଅଛି, ଏପଟେ ଘର ଅଛି। କଣ କହିଲେ? ଦେଖନ୍ତୁ ଲିଫ୍ଟ ବହୁତ ତଳେ ଆଉ କାରଣ ଯିବା ତ ଉପରୁ ଦେଖିବା ଭ୍ୟୁଟା କେମିତି ଆଉଛି ଆଉ। ଆସନ୍ତୁ ଯିବା। ୱାଓ କି ଭ୍ୟୁ, ମାନିବାକୁ ପଡ଼ିବ ଭାଇ। ପାଣି ବାଡି ହଉଛି, ସାଉଣ୍ଡ ଶୁଭା ହଉଛି। ସେଠି ଦେଖନ୍ତୁ ଡଙ୍ଗା ଯାଉଛି, ସବୁଆଡେ ପାଣି। ଏବେ ଆମେ ତଳକୁ ଯାଉଛୁ। ଆମେ ଏବେ ଯାଉଛୁ ତଳକୁ ଯାଇ ଆପଣଙ୍କ ସାଙ୍ଗରେ କଥା ହଉଛୁ ଆଉ। ତାହେଲେ ଆମେ ଯିବା ତଳକୁ। ପାଗଳ ନା କଣ, ରାତିରେ ଏଠିକି ଆସିବ ମଣିଷ ମରିବ ଏଇଠି। ଦିନରେ ପାରାଦୀପ ବୁଲିବାକୁ ଆସିଲି, ଆପଣ ଗୋଟେ ବ୍ଲଗ କରିବା କଥା ନା। ରାତିରେ ଏଠି ଆସିବାକୁ ମରିବ। ଫେରିକି ତ ଯାଇପାରିବେନି ଘରୁ ରାତିରେ ଆଇଲେ। ଆମ ଏଇଟା ପଥର ବନ୍ଧରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ପଥର ବନ୍ଧ ଉପରକୁ ଯିବୁ ଏଇଟା। ଭାଇ ଦେ ଦେଖନ୍ତୁ ପଥର ବନ୍ଧ ଭିତରେ ଆମେ ଅଛୁ। ଦେଖନ୍ତୁ ଦେଖନ୍ତୁ ଲୋକ ବି ଏତେ ନାହାନ୍ତି। ବୋଟ ଇଏ ଯାଏ ଆପଣ କଥା ବୋଟ ଭିତରକୁ ଆଇଛୁ। ଦେଖିବା ପଚାରେ ମଉସାକୁ କେତେ ଦିନ ଯାଆନ୍ତି, କେତେ ଦିନ ରହନ୍ତି, ବୋଟ କରି ଆସନ୍ତି ଆଉ। ପଚାରେ ମଉସା କେତେ ଦିନ ଯାଆନ୍ତି ବୋଟ କରିବା ପାଇଁ, ମାନେ ମାଛ ଧରିବା ପାଇଁ? 10 ଦିନ 12 ଦିନ 15 ଦିନ ତାକେ ଠିକ ନାହିଁ। ମାନେ ଖାଇବାକୁ ନେଇକି ଯାଆନ୍ତି ନା ମାନେ ଗ୍ୟାସ ଫ୍ୟାସ ନେଇକି ଯାଅ, ସିଆଡେ ରୋଷେଇ କର? ସବୁ ସେଠି ରୋଷେଇ ହଉଛି। ଆଉ ପାଣି କଣ ପିଆ ପାଣି ନେଇକି ଯାଉଛ ନା ପିଆ ପାଣି ନେଇକି ଯାଉଛ? ଦେଖନ୍ତୁ ଏଇଠି ମାନେ ଶୋଇବା ପାଇଁ ହେଇଛି। ଏଠି ବୋଟ ଚଲାନ ଦେଖନ୍ତୁ। ମାଛ ସବୁ କୋଉଥିରେ ପଶେଇ, ମାନେ ଆ ଭିତରେ ରଖିଛ ନା କୋଉଥିରେ ପଶେଇ? ଷ୍ଟୋର ଅଛି। ମଉସା ତ ଏଇଟା ଖାଇବେ, ଭାତ ଆସୁଛନ୍ତି। ଆମେ ମଉସା କଣ ପଚାରିବୁ, ଆମେ ଯାଉଛୁ ଆଉ। ଆମେ ଏବେ ବାହାରୁଛୁ ଆଉ ଗୋଟେ ଜାଗା ଯିବୁ, ସେଠି ମାନେ ଖାଉଛନ୍ତି ଲୋକ। ଆଉ କଣ ପଚାରିବୁ, ଆମେ ଯାଉଛୁ ଏବେ ବାହାରୁଛୁ ଯିବୁ ଆଉ ଗୋଟେ ଜାଗା ଯାଇ ଆପଣଙ୍କୁ ଦେଖୁଛୁ ଆଉ। ଆମେ ହଉଛି ଆଉ ଗୋଟେ ଜାଗା ପାଇଁ ସେଠି ଜିଅନ୍ତା ଶଙ୍ଖ ବାହାରନ୍ତି। ଚାଲନ୍ତୁ ଯିବା ତାଙ୍କ ସାଙ୍ଗେ କଥା ହେବା, ଦେଖିବା କଣ ସବୁ ଶଙ୍ଖ ବାହାରନ୍ତି କେତେବେଳେ, ଯାଇ କଥା ହଉଛୁ ଆଉ। ଆମର ସେ ମଠରେ ମାନେ ପଳେଇ ଆଇଛୁ। ମଠ ଏଠି ସଞ୍ଜ ଘଣ୍ଟ ବାଜିବ ମାନେ ଜିଅନ୍ତା ଶଙ୍ଖ ସବୁ ବାହାରନ୍ତି। ଆଗରୁ ମାନେ ଏବେ ତ ଦେଖେଇ ପାରେ ନା, ସନ୍ଧ୍ୟାବେଳେ ହେଲେ ଆପଣଙ୍କୁ କେବେ ଆସି ଦେଖେଇବୁ ଆଉ। ଚାଲନ୍ତୁ ଦେଖିବା ସବୁବେଳେ ବୁଲିକି। ନା ଏବେ ଶଙ୍ଖ ବାହାରିବ କେତେବେଳେ କହିଲେ? ମାନେ ସନ୍ଧ୍ୟା ଘଣ୍ଟ ବାଜିଲେ ବାହାରିବେ। ସକାଳେ ବାହାରନ୍ତିନି? ନନା ତ କହିଲେ ସନ୍ଧ୍ୟା ଆଳତୀରେ ବାହାରନ୍ତି। ଆମେ ସନ୍ଧ୍ୟାବେଳେ ଆସି ଆପଣଙ୍କୁ କେବେ ଦେଖେଇବୁ ଆଉ। ଚାଲନ୍ତୁ ଯିବା। ପାଖରେ ଅଛୁ, ଆପଣଙ୍କୁ ଦେଖଉଛି ଆଉ। ଚାଲନ୍ତୁ ଯିବା। ଆମେ ଓଇଜା ଯାଉଛୁ ସି ବିଚ୍ ପାଖକୁ। ଚାଲନ୍ତୁ ସି ବିଚ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖଉଛି ଆଉ। ଲୋକ ବି ଏତେ ନାହାନ୍ତି, ଖରାବେଳେ ଲୋକ କୋଉଠୁ ଆସିବେ। ଚାଲ ଇଏ କଣ ବାତ୍ୟାରେ ଭାଙ୍ଗି ଯାଇଛି ଭାଇ, ବାତ୍ୟାରେ ଇଏ ସବୁ ଭାଙ୍ଗି ଯାଇଛି। ସି ବିଚ୍ ପାଖାପାଖି ହେଇଗଲ। ଦେଖନ୍ତୁ କେତେ ଲୋକ ସି ବିଚ୍ ରେ ମଜା ନଉଛନ୍ତି ଆଉ।
ଦେଖନ୍ତୁ ଆମେ ପାଣି ଭିତରୁ ଯିବୁ, ଆପଣମାନଙ୍କୁ ଦେଖାଉଛୁ ଆଉ। ଚାଲନ୍ତୁ ଯିବା ପାଣି ଭିତରୁ ଯାଇବୁ। ଖାଲ ବହୁତ ଖାଲ ହେଇଯାଇଛି, ଏଇ ବାତ୍ୟାରେ ବହୁତ ଖାଲ ହେଇଯାଇଛି, ଯିବାକୁ ଭିତରୁ ଡର ମାରୁଛି। ମାନେ ଲହଡ଼ା ଗଲା ପରେ ବି ପାଣି ଏଠି ଜମିକି ରହୁଛି। ମଜା ଲାଗୁଛି ନା? ଚପଲ ସେଠି ରଖିବା, ଚପଲ ଏଠି ଭାସିଯିବ। ଦେଖନ୍ତୁ ପାରାଦ୍ୱୀପରେ ଲୋକ ବି ଖରାବେଳେ ଏତେ ଜୋର ଖରା ହଉଛି, ଲୋକ ବି ସେଥିରେ ଆଇଛନ୍ତି। ଆମେ ଏବେ ଘରକୁ ଯାଉଛୁ, ଏତେ ଜୋର ଖରା ହଉଛି ଆମେ କେହି ରହିପାରିଲୁନି, ଘରକୁ ଯାଉଛୁ। ବାଟରେ ଯାଇ ସୁବିଧା ଆପଣମାନଙ୍କୁ ଦେଖାଉଛି ଆଉ। ଚାଲନ୍ତୁ ଆମେ ଏବେ ଘରେ ପହଞ୍ଚିଗଲୁ। ବାଟରେ ତ କିଛି ଦେଖେଇ ପାରିଲୁନି ଆପଣଙ୍କୁ। ଏବେ ଆମ ଘର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛୁ, ବାଏ।